ଅଛି। ଭାଇଜାକ ଶ୍ରୀଚୈତନ୍ୟ କ୍ୟାମ୍ପସରେ ରାଗିଙ୍ଗ ପାଇଁ ଶ୍ରେୟାସ କେଶରୱାନୀଙ୍କ ମୃତ୍ୟୁ ଘଟଣାରେ ଖୋଲତାଡ଼। ଆଜି ଶ୍ରେୟାସଙ୍କ ବାପା ଏବଂ ସମ୍ପର୍କୀୟମାନେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରାଙ୍କୁ ଭେଟିଛନ୍ତି। ଯେଉଁମାନେ ରାଗିଙ୍ଗ କରିଥିଲେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଏସ୍ପି କହିଛନ୍ତି ମାମଲାକୁ ଗୁରୁତର ସହ ନିଆଯାଇଛି। ଭାଇଜାକ ପୋଲିସ ଷ୍ଟେସନକୁ ମାମଲା ହସ୍ତାନ୍ତର କରାଯାଇଛି ଏବଂ ଯୁଗ୍ମ ତଦନ୍ତ କରିବାକୁ ଆନ୍ଧ୍ର ପୋଲିସକୁ ଅନୁରୋଧ କରାଯାଇଛି। ଏସ୍ପିଙ୍କୁ ଭେଟିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଶ୍ରେୟାସଙ୍କ ପରିବାର ଲୋକ। ଆଜି ସମ୍ବଲପୁର ପୋଲିସର ତିନିଜଣିଆ ଟିମ୍ ଭାଇଜାକ ଯିବେ। ଆନ୍ଧ୍ର ପୋଲିସ କଲେଜ କର୍ମଚାରୀଙ୍କୁ ପଚରାଉଚରା କରିସାରିଛନ୍ତି। ଅନ୍ୟପଟେ କିନ୍ତୁ କଲେଜ କର୍ତ୍ତୃପକ୍ଷ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି। ରାଗିଙ୍ଗ ନୁହେଁ, ଆଣ୍ଠୁରେ ଆଘାତ ଯୋଗୁଁ ଶ୍ରେୟାସଙ୍କ ମୃତ୍ୟୁ ହୋଇଥିବା କଲେଜ ପକ୍ଷରୁ କୁହାଯାଇଛି। ଗତ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ଶ୍ରେୟାସଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଲଗାତାର ଖବର ପ୍ରସାରଣ କରିଛି ନ୍ୟୁଜ୍ ସେଭେନ୍। ସତ୍ୟ ଅନୁସନ୍ଧାନ ପାଇଁ ନ୍ୟୁଜ୍ ସେଭେନ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ପୁଣିଥରେ କହି ରଖୁଛୁ, ଭାଇଜାକ ଶ୍ରୀଚୈତନ୍ୟ କ୍ୟାମ୍ପସରେ ରାଗିଙ୍ଗ ପାଇଁ ଶ୍ରେୟାସ କେଶରୱାନୀଙ୍କ ମୃତ୍ୟୁ ଘଟଣାର ଖୋଲତାଡ଼ ଚାଲିଛି। ଆଜି ଶ୍ରେୟାସଙ୍କ ବାପା ଏବଂ ସମ୍ପର୍କୀୟମାନେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରାଙ୍କୁ ଭେଟିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଗିଙ୍ଗ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛନ୍ତି। ଲଗାତାର ଭାବରେ ନ୍ୟୁଜ୍ ସେଭେନ୍ ଏ ଖବର ପ୍ରସାରଣ କରିଥିଲା ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ନ୍ୟୁଜ୍ ସେଭେନ୍ ପହଞ୍ଚିଛି ଯେ ପ୍ରକୃତରେ ଏଭଳି ଅଘଟଣ କାହିଁକି ଘଟୁଛି। ଯେତେବେଳେ ପ୍ରତିଷ୍ଠିତ କଲେଜମାନଙ୍କରେ ଆଣ୍ଟି ରାଗିଙ୍ଗର ସ୍କ୍ୱାଡ୍ ରହୁଛି, ତାହା ସତ୍ତ୍ୱେ ମଧ୍ୟ କାହିଁକି ଛାତ୍ରମାନଙ୍କୁ ରାଗିଙ୍ଗ କରାଯାଉଛି ଏବଂ ଏନେଇ ଯେତେବେଳେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି ନ୍ୟୁଜ୍ ସେଭେନ୍, ସେତେବେଳେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସୁନାହିଁ। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ନ୍ୟୁଜ୍ ସେଭେନ୍ ଟିମ୍ ପହଞ୍ଚିଛି। କିଭଳି ଭାବରେ ଶ୍ରେୟାସଙ୍କ ମୃତ୍ୟୁ ହୋଇଛି ଏବଂ ପୁରା ଘଟଣା ପଛର ରହସ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। କିନ୍ତୁ ଅପରପକ୍ଷରେ ଏନେଇ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ଯେଉଁମାନେ ରାଗିଙ୍ଗ କରିଥିଲେ ସେମାନଙ୍କୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି ଏବଂ ଏସ୍ପି ମଧ୍ୟ କହିଛନ୍ତି ଯେ ମାମଲାକୁ ଗୁରୁତର ସହ ନିଆଯାଇଛି। ଭାଇଜାକ ପୋଲିସ ଷ୍ଟେସନକୁ ମାମଲା ହସ୍ତାନ୍ତର କରାଯାଇଛି। ଏନେଇ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଶ୍ରେୟାସକୁ ଏଭଳି ଏକ ଅଘଟଣ ଘଟିଲା ବା ଶ୍ରେୟାସଙ୍କର କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ନ୍ୟୁଜ୍ ସେଭେନ୍ ଲଗାତାର ଭାବରେ ଏ ଖବର ପ୍ରସାରଣ କଲା ଏବଂ ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କଲା, ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁନାହିଁ। କିନ୍ତୁ ଅପରପକ୍ଷରେ ଏ ଘଟଣାକୁ ସେମାନେ ଅସ୍ୱୀକାର କରୁଛନ୍ତି ଯେ ତାଙ୍କ ସହିତ ରାଗିଙ୍ଗ କରାଯାଇନଥିଲା। କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିବା। ସେ ରାଗିଙ୍ଗ କଥା ଆକ୍ଚୁଆଲି ଆମକୁ ଇନ୍ଫର୍ମେସନ୍ ଆସିଲା ପରେ ଆମେ ଇମିଡିଏଟଲି ସେ ଷ୍ଟୁଡେଣ୍ଟକୁ ଡାକି କଥା ଲାଲାଡି। ସେ ଷ୍ଟୁଡେଣ୍ଟ କିଛି ଇନ୍ଫର୍ମେସନ୍ ନାହିଁ, ସେ ଷ୍ଟୁଡେଣ୍ଟ କହିଥିଲେ ଆମେ ସେମିତି କିଛି କହିନାହାନ୍ତି, ସବୁ ମିଶିକି ରହୁଛନ୍ତି ରୁମ୍ରେ ସବୁ। ସେ ପ୍ୟାରେଣ୍ଟସ୍ ବି କେବେ ଆସିଲେ ଆମ ସାଙ୍ଗରେ ବୋଲର ରହିବି, ବୋଲ ଆମେ ଆଟାଚମେଣ୍ଟ ରହିବି, ସେ ପ୍ୟାରେଣ୍ଟସ୍ ସାଙ୍ଗରେ ବି ଆମେ ସବୁ ମିଶିକି ରହୁଛନ୍ତି। ସେମିତି ଘଟଣା କିଛି ହେଇନାହାନ୍ତି କ୍ୟାମ୍ପସରେ, ଆଉ ଥରେ ପରେ ବି ଆମେ ସବୁ ଷ୍ଟୁଡେଣ୍ଟ ସାଙ୍ଗରେ ବି ଆମେ ଇଣ୍ଟରାକ୍ଟ ହେଲା, ସେମିତି କିଛି ସଂଗଠନ କ୍ୟାମ୍ପସରେ ହେଇନାହାନ୍ତି ଏବେ ତକ ଆମ ଇନ୍ଫର୍ମେସନ୍ରେ। लोकल पुलिस ये इश्यू के बारे में पूछे सर, हम उसको कॉपरेट भी कर दिया, आप क्या क्या इंक्वायरी करना चाहिए वो इंक्वायरी कर दो सर, स्टूडेंट्स भी है इधर, आप क्वेश्चन भी कर दो, ऐसा बोल दिया। ओडिशा पुलिस जो अभी आएगा इंक्वायरी के लिए, इन्वेस्टिगेशन के लिए, आप उसको कॉपरेट करेंगे पूरा 100% कॉपरेट करेंगे सर। इसमें क्या है सर, ये इश्यू के बारे में हमारा स्टूडेंट का इश्यू है, वो भी हमारा स्टूडेंट है ना, हमारा स्टूडेंट का इश्यू के बारे में हम 100% हम किसी को भी कॉपरेट करेंगे। श्रेयास रहुतिबा प्रशांत नीलम हॉस्टल रो अधिक सूचना देउछन्ते हम प्रतिनिधि पद्मनाभ होता। ଏଜୁକେସନ ଇନ୍ଷ୍ଟିଚ୍ୟୁଟର ପ୍ରଶାନ୍ତ ଭବନଠାରେ ଯେଉଁଠାରେ କି ରହିକି ଶ୍ରେୟାସ ପାଠ ପଢୁଥିଲା, ଆଉ ଯାହା ଅଭିଯୋଗ ଆସିଛି ଏ ହେଉଛି ସେହି ହଷ୍ଟେଲ ଯେଉଁଠାରେ ସେ ରହୁଥିଲା। ଆମେ ସିଧାସଳଖ ସତ ଜାଣିବା ପାଇଁ ଚେଷ୍ଟା କରିବା କ'ଣ ହେଇଛି। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଦେଖିବେ, ଆଉ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ସେହି 215 ନମ୍ବର ରୁମ୍ ଯେଉଁଠାରେ କି ଶ୍ରେୟାସ ରହୁଥିଲା। ତାକୁ ଏଠାରେ ଯେହେତୁ ହଷ୍ଟେଲରେ ସେ ରହୁଥିଲା, ଆବାସିକ ଛାତ୍ର ହିସାବରେ ସେ ଯେହେତୁ ପାଠ ପଢୁଥିଲା, ଆସୁ ସିଧାସଳଖ ଦେଖିବା କ'ଣ ଥିଲା ଯେଉଁ ହଷ୍ଟେଲର ଚିତ୍ର, ଯାହା ବି ଅଭିଯୋଗ ରହୁଛି। ଏହି ହେଉଛି ସେହି ରୁମ୍ ଯେଉଁଠାରେ କି ତାର ସାଙ୍ଗମାନେ ତାକୁ ରେଗିଙ୍ଗ କରିଥିଲେ ଏବଂ ଶ୍ରେୟାସ ରେଗିଙ୍ଗର ଶିକାର ହୋଇଥିବା କଥା ମଧ୍ୟ କୁହାଯାଉଛି। କ୍ୟାମେରା ପର୍ସନ କହିବି ସିଧାସଳଖ ଟିକେ ପୁଣି ଥରେ ଚିତ୍ର ଦେଖେଇବେ କିପରି ଭାବରେ ଯେଉଁ ଗୋଟିଏ ରୁମ୍ରେ ଯେହେତୁ 6 ଜଣ ଛାତ୍ର ରହିବାର ବ୍ୟବସ୍ଥା ହୋଇ ରହିଛି, ଆଉ ଗୋଟିଏ ଯେଉଁ ରହିଛି ଗୋଟେ ବେଡ୍ ରଖାଯାଇଛି, ଯେଉଁଟାକି ଛାତ୍ରମାନେ ଯେଉଁଟା ବା ଏଠାରେ ଯେଉଁମାନେ ରହୁଛନ୍ତି ସେମାନେ ସେମାନଙ୍କର ଆବଶ୍ୟକୀୟ ଯେଉଁ ଜିନିଷପତ୍ର ରହିଛି, ସାମଗ୍ରୀ ରହିଛି, ଲଗେଜ୍ ମଧ୍ୟ ରଖିପାରିବେ। ଯେହେତୁ ବର୍ତ୍ତମାନ 7 ତାରିଖ ଦିନ ପୋଙ୍ଗଲ ଉପଲକ୍ଷେ ଏଇ ଯେଉଁ ରହିଛି କ୍ୟାମ୍ପସକୁ ଯେହେତୁ ବନ୍ଦ ରହିଛି, ସବୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବା ଯେଉଁମାନେ ଏଠାରେ ରହୁଥିଲେ ସେମାନେ ବର୍ତ୍ତମାନ ଘରକୁ ଚାଲି ଯାଇଛନ୍ତି, ସେଥିପାଇଁ ବର୍ତ୍ତମାନ ଏଟା ଫାଙ୍କା ଫାଙ୍କା ପଡ଼ିଛି। କିନ୍ତୁ ଏବେ ବି ଏଇ ଛାତ୍ରାବାସ ଛାଡ଼ି ଯାଇଛି।
ଦେଇଛି ଅନେକ କଥା କହୁଛି ଅନେକ ଅକଥନୀୟ କଥା ଆପଣ ଦେଖିପାରୁଛନ୍ତି ସିଧାସଳଖ ଆମେ ପୁଣି ଥରେ ଦେଖାଇବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ମଧ୍ୟ କିପରି ଭାବରେ ଶ୍ରେୟାଂଶର ଯେଉଁ ରହିଛି ତାର ଏବେ ମଧ୍ୟ ଲଗେଜ୍ ଏଠାରେ ପଡ଼ିକି ରହିଛି ଆପଣ ସିଧାସଳଖ ଦେଖୁଛନ୍ତି ଏଇ ହେଉଛି ଶ୍ରେୟାସର ସେଇ ଯେଉଁ ବକ୍ସ ଯେଉଁଟାକି ତାର ଅତ୍ୟାବଶ୍ୟକ ଜିନିଷ ମଧ୍ୟ ସେ ରଖୁଛି ଏବେ ମଧ୍ୟ ତାର ଲକ୍ ପଡ଼ିଛି ତାର ଉପରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବେ ବି ଗଦି ପଡ଼ିଛି ଏବଂ ଖଟ ଯଦି ଖାଲି ରହିଛି ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟର କଥା ଗୋଟେ ଅଭାବନୀୟ ଘଟଣା ଯେହେତୁ ସେ ଗୋଟେ ଉଚ୍ଚ ଅଭିଳାଷ ରଖିକି ଶ୍ରେୟାସ ଆସିଥିଲା ଏଠାରେ ପାଠ ପଢ଼ିବ ଆଉ ଗୋଟେ ସୁନେଲି ସ୍ୱପ୍ନ ମଧ୍ୟ ଦେଖିଥିଲା ବାପା ମାଙ୍କର ଯେଉଁ ସ୍ୱପ୍ନ ରହିଛି ସାକାର କରିବ ବୋଲି ମଧ୍ୟ ଭାବିଥିଲା କିନ୍ତୁ ଶ୍ରେୟାସ ଏ ଦୁନିଆରେ ଆଉ ନାହିଁ କିନ୍ତୁ ତାର ଏଇ ଯେଉଁ ସାମାନ ରହିଛି ବା ଲଗେଜ୍ ଯାହା ରହିଛି ଏଇ ହଷ୍ଟେଲ କ୍ୟାମ୍ପସରେ ସେ ଅନେକ କିଛି ପ୍ରଶ୍ନ ଛାଡ଼ିଯାଇଛି ଆମ ପାଇଁ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବେ ବି ସେଠି ଲେଖାଯାଇଛି ଶ୍ରେୟାଂଶ କେଶରବାନୀ ରୁମ୍ ନମ୍ବର 215 ବେଡ୍ ତାକୁ ଆଲର୍ଟ କରାଯାଇଥିଲା 4 ଆଉ ଏଇଟା ଦେଖିଲେ କେହି ନା କେହି ନିଶ୍ଚିତ ଭାବରେ ମର୍ମାହତ ହୋଇପାରିବ ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଇ ଯେଉଁ ସେଲ୍ଫରେ ମଧ୍ୟ ତାର ଅନେକ ଯେଉଁ ରହିଛି ଅତ୍ୟାବଶ୍ୟକ ଜିନିଷ ମଧ୍ୟ ରଖାଯାଇଛି ଏପରିକି ପାଖରେ ଆପଣ ମଧ୍ୟ ଦେଖିପାରୁଛନ୍ତି ସେ ଯେଉଁ ବ୍ୟବହାର କରୁଥିବା ବର୍ତ୍ତମାନ ତେଲ ଡାବା ମଧ୍ୟ ଏଠି ପଡ଼ି ରହିଛି ଆଚାର ରହିଛି ଟୁଥବ୍ରଶ ରହିଛି ଏପରି ଅନେକ ଜିନିଷ ମଧ୍ୟ ରହିଛି ଆଉ ଯାହା ଶ୍ରେୟାସ ଅଭିଯୋଗ କରିଥିଲା ଯାହାକି ଭିଡ଼ିଓରେ ଯାହା ବି ଅଭିଯୋଗ ଆସୁଛି ଇଏ ହେଉଛି ସେଇ ରୁମ୍ ଆଉ ଆମେ ସିଧାସଳଖ ଟିକେ ଚେଷ୍ଟା କରିବା ଜାଣିବା ପାଇଁ ଯେ ଇଏ ହେଉଛି ସେ ବାଥରୁମ୍ ଯାହାକି ଶ୍ରେୟାସ ଅଭିଯୋଗ କରୁଥିଲା ଯେ ଯେତେବେଳେ ବାଥରୁମ୍ ଯାଇଥିଲା ତାର ଯେଉଁମାନେ ରହିଥିଲେ ଯେଉଁ ରୁମ୍ମେଟ୍ ମାନେ ରହିଥିଲେ ସେମାନେ ପାଣି ଢାଳି ଦେଇଥିଲେ ଫଳରେ ସେ ପଡ଼ିଯାଇଥିଲା ପଡ଼ିବା ପରେ ତାକୁ ଯେଉଁ ଆସିଥିଲେ ତାର ପ୍ରତିବାଦ କରିବାରୁ ତାର ଯେଉଁ ରହିଛନ୍ତି ସହପାଠୀମାନେ ଯେଉଁ ସାଙ୍ଗମାନେ ଯେଉଁ ରହିଛନ୍ତି ତାକୁ ନିର୍ଧୁମ୍ ଛେଚିଥିବା କଥା କହୁଛନ୍ତି ତେଣୁ ଏଇ ହେଉଛି ସେ ବାଥରୁମ୍ ଯେଉଁଠିକି ସେ ଯିବା ପାଇଁ ଚେଷ୍ଟା କରିଥିଲା ନିଜର ନିତ୍ୟକର୍ମ କରିବା ପାଇଁ କେଉଁଠି ନା କେଉଁଠି ଏଇ ଜାଗାରେ ହିଁ ତାକୁ ଯେଉଁ ଆକ୍ରମଣ ଶିକାର ହୋଇଥିଲା ନିର୍ଯାତନାର ଶିକାର ହୋଇଥିଲା ବା ରେଗିଂର ଶିକାର ହୋଇଥିବା ତେଣୁ ଆପଣମାନେ ନ୍ୟୁଜ୍ 7 ସିଧାସଳଖ ଦେଖିପାରୁଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ ଯେଉଁଠି ଶ୍ରେୟାଂଶ ତାର ଯେଉଁ ରହିଥିଲା ସେଠାରେ ରହୁଥିଲା ରହି ପାଠ ପଢ଼ୁଥିଲା 6 କଥା ତେଣୁ ନିଶ୍ଚିତ ଭାବେ ଆମେ ଯଦି ଦେଖିବା କେଉଁଠି ନା କେଉଁଠି ଅଭାବନୀୟ ଘଟଣା ଛାଡ଼ିଯାଇଛି ଅନେକ ପ୍ରଶ୍ନ ଆଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିବା ଏଇ ରୁମ୍ ବା ଏଇ ଯେଉଁ ରହିଛି ଛାତ୍ରାବାସ ଏବେ ନା ଏବେ ବି ମଧ୍ୟ ଶ୍ରେୟାଂଶକୁ ବର୍ତ୍ତମାନ ଖୋଜୁଛି ଏବଂ ତାକୁ ମଧ୍ୟ ଝୁଡୁଛି ବିଶାଖପାଟନାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭତା।